ଏ ବୁଢ଼ା ସୋନିଆ ତୁ ଆମ ପଇସା କେବେ ଦେବୁ ରେ? ଦେଇଦେବି ବାବୁ, ପଇସା ହେଲା ଶୀଘ୍ର ହିଁ ଦେଇଦେବି। ଆରେ ଦେବୀ କହି କହି ଦୁର୍ଗା ପାସଲି ଗଲାନି। ଦୁର୍ଗାଠୁ ମିଶା ସରସ୍ୱତୀ ପାସଲି ଯିବ। ତୁ ପଇସା କେବେ ଦେବୁ ରେ ବୁଢ଼ା ସୋନିଆ? ବାବୁ ମତେ ଆଉ ଗୋଟେ ସୁଯୋଗ ଦିଅ ବାବୁ, ମୁଁ ତୁମକୁ ଜଲ୍ଦି ପଇସା ଫେରେଇ ଦେବି। ତତେ ଆଉ ପୁଣି ଆମେ ସୁଯୋଗ ଦେବୁ। ସୁଯୋଗ ହି ହି ହା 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 ହା। ଗୋଟେ କାମ କର ବୁଢ଼ା, ତୁ ଗୋଟେ ତୁମ ଛେଳିକୁ ଆମକୁ ଦେଇଦେ। ପଇସା ହିସାବ ବରାବର ହି ହି ହା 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 ହା। ଭଲ କଥାଟେ ଗୋଟେ କହିଲ ଭାଇ। ଏ ବୁଢ଼ା ତୁ ତୁମ ଛେଳି ଗୋଟେ ଆମକୁ ଦେଇଦେ, ପଇସା ହିସାବ ବରାବର ହି ହି ହା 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 ହା। ଭଲରେ କହୁଛୁ, ମାନିଯା ବୁଢ଼ା ମାନିଯା। ବାବୁ ଆମ ଘରେ ତ ଛେଳି ନାହିଁ ବାବୁ, କୋଉଠିର ଛେଳି ଦେବି ତୁମମାନଙ୍କୁ? ଆରେ ବୁଢ଼ା ବୁଝିପାରୁନୁ କିରେ ଛେଳି ମାନେ କଣ? ହି ହି ହା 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 ହା। ଆମେ ତୁମ ଝିଅ ମାନଙ୍କ କଥା କହୁଛୁ ବା। ହି ହି ହା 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 ହା। ତୁମ ଝିଅକୁ ଗୋଟେ ଦେଇଦେ, ହିସାବ ବରାବର, ପଇସା ବି ବରାବର। ହି ହି ହା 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 ହା। ଭଲ କଥାଟେ କହିଛ ଭାଇ। ମତେ ମନକୁ ଛୁଇଁ ଗଲା। ବାବୁ ମାନେ ମୋ ସହିତ ଏବଂ ଆମ ଝିଅ ମାନଙ୍କ ସହିତ ଏମିତି ଅନ୍ୟାୟ କରନି ବାବୁ ମାନେ। ପ୍ଲିଜ ବାବୁ ମାନେ, ଆପଣଙ୍କର ଗୋଡ଼ ତଳେ ମୁଁ ପଡୁଛି ପ୍ଲିଜ। ବାବୁ ମୁଁ ତୁମ ଗୋଡ଼ ଧରୁଛି, ମୋ ସହିତ ଏବଂ ମୋ ଝିଅ ମାନଙ୍କ ସହିତ ଏମିତି ଅନ୍ୟାୟ କରନି ବାବୁ। ପ୍ଲିଜ ବାବୁ ମୁଁ ତୁମ ଗୋଡ଼ ଧରୁଛି। ଆରେ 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 ମଉସା ତୁମେ କଣ କରୁଛ? ଆମେ ତ କାଲି ବାସ୍ ପ୍ରେଙ୍କ କରୁଥିଲୁ ଆପଣଙ୍କ ସହିତ। ଆରେ ମଉସା ତୁମେ କ'ଣ କରୁଛ? ଉଠନ୍ତୁ ମଉସା। ଉଠ ମଉସା ଉଠ ଉଠ। ବାବୁ ମୁଁ ତୁମ ପଇସା ଜଲ୍ଦି ଫେରେଇ ଦେବି ବାବୁ, କିନ୍ତୁ ମୋ ସହିତ ଏମିତି କରନି ବାବୁ। ଆରେ ମଉସା ତୁମେ କଣ କରୁଛ? ଆମେ ତ କାଲି ବାସ୍ ପ୍ରେଙ୍କ କରୁଥିଲୁ, ସିଆଡେ ଦେଖ କ୍ୟାମେରା ଲାଗିଛି। ଆରେ ଦରେ ମୋ ସହିତ ତୁମେ ପ୍ରେଙ୍କ କରୁଥିଲ, ହେଲେ ମୁଁ ତ ପୁରା ଡରି ଯାଇଥିଲି ରେ। ହଁ ସାଙ୍ଗମାନେ, ଆମେ କାଲି ମଉସା ସହିତ ପ୍ରେଙ୍କ କରୁଥିଲୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ମୋ ସାଙ୍ଗମାନେ ଭିଡ଼ିଓଟାକୁ ଲାଇକ୍ କର ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ ଜଗନ୍ନାଥ ଓଡ଼ିଶାବାସୀ। ଓଡ଼ିଶାବାସୀ।